କୁହନ୍ତୁ। ନମସ୍କାର, ମୁଁ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ନାରୀ ନେତ୍ରୀ। ଆଜି ଆମେ ଆସି ମାଲକାନଗିରି ଜିଲ୍ଲାରେ ପହଞ୍ଚିଥିଲୁ। ଆପଣମାନେ ତ ଜାଣିଛନ୍ତି, ଗତ ଦିନରେ ଆମର ଏଇଠି ଯାହା ବି ଘଟଣା ଘଟିଯାଇଛି। ତ ଆମେ ପ୍ରଥମେ ସେଇ ପରିବାରକୁ ଭେଟିବା ପାଇଁ ଯାଇଥିଲୁ, ଦୁଃଖ ପ୍ରକାଶ କରିବା ପାଇଁ ଯାଇଥିଲୁ। ତାଙ୍କୁ ଭେଟିଲୁ ମଧ୍ୟ। ଆଉ ଆମର ଯେଉଁ ସାଥୀମାନେ ବା ବନ୍ଧୁମାନେ ଯାଇଛନ୍ତି, ସେଇ ମା ମାଆଙ୍କ ପାଇଁ ବୋଲି ଆଜି ଜେଲ୍ ଦଣ୍ଡ ପାଉଛନ୍ତି, ସେଇ ପରିବାରକୁ ବି ଭେଟି ଆମେ ଆଶ୍ୱାସନା ଦେଲୁ ଯେ ଆମ ଆଦିବାସୀ ମହାସଂଘ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ଆପଣମାନଙ୍କ ସହିତ ଅଛି, ଆପଣମାନେ ବି ଆମ ସହିତ ଅଛନ୍ତି। ଯେଉଁଦିନ ଆମର ଭାଇମାନେ ଆମ ପରିବାରରେ ଫେରିବେ, ସେଇଦିନ ଆମେ ପୁଣି ଥରେ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ଏବଂ ଅଲ୍ ଓଡ଼ିଶା ଆଦିବାସୀ ମହାସଂଘ ଆସି ଆପଣମାନଙ୍କ ପାଖରେ ପହଞ୍ଚିବ ବୋଲି କଥା ଦେଇଛୁ। ଏବଂ ସେଇ ସମସ୍ୟାକୁ ନେଇକରି ଆମେ ପ୍ରଥମେ ମାଲକାନଗିରି ଜିଲ୍ଲାର ଏସ୍ ପି ମହୋଦୟଙ୍କୁ ଭେଟିଥିଲୁ ଏବଂ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଭେଟି ଆମର ମେମୋରାଣ୍ଡମ୍ଟା ପ୍ରଦାନ କରିଛୁ। ଆଉ ସଭା ଶେଷରେ ଆମେ ଆସି ଆମର ଆଦିବାସୀ ପଡ଼ିଆରେ ପହଞ୍ଚିଥିଲୁ। ଏଇଠି ଯେଉଁ ଆମର ଆଦିବାସୀ ମହାସଂଘ ମାଲକାନଗିରି ଜିଲ୍ଲାର ସଭାପତି ମହୋଦୟ ଯେଉଁ କହିଲେ, ଏଇ ଜିଲ୍ଲାରେ 14 ଗୋଟି କମ୍ୟୁନିଟି ଅଛି, ସେଇ କମ୍ୟୁନିଟିର ବ୍ୟକ୍ତିଗତ ଘର ବା ଆମ ଆଦିବାସୀ ମହାସଂଘ 14 ଗୋଟି କମ୍ୟୁନିଟିର ଗୋଟିଏ ବଡ଼ ଘର ହେବ ଏବଂ ସରକାରଙ୍କ ତରଫରୁ ଆସିଛି ଯେଉଁଟା ଆମର ମ୍ୟୁଜିୟମ୍, ସେଇଟା ବି ତିଆରି କରିବେ ବୋଲି ଆମେ ସମସ୍ତେ ବି ତିଆରି ହେବ ବୋଲି କହିଛୁ। ଆଉ ସରକାର ଯଦି ନଥାଏ ଆମର ମାଲକାନଗିରି ଜିଲ୍ଲାର ନାମ, ତାହେଲେ ସରକାରଙ୍କ ପାଖରେ ବି ଆମେ ଏଇ କଥାଟା ଦେଇ ପହଞ୍ଚେଇବୁ ଆଉ ମାଗିବୁ ମଧ୍ୟ। ଧନ୍ୟବାଦ।